ଉଦଳା ବାରିପଦା ବସ୍ ମାଲିକ ସଂଘ ମଧ୍ୟରେ ତେଜୁଛି ବିବାଦ। ଫଳରେ ଉଦଳା ବାରିପଦା ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରୁ ଉଦଳା ଚାଲିବା ପାଇଁ ଏକ ବସ୍ ଲାଗି ସମୟ ସ୍ଥିର କରାଯାଇଥିଲା। ତେବେ ଏହାକୁ ପରିବର୍ତ୍ତନ କରିବା ପାଇଁ ବାରିପଦା ବସ୍ ମାଲିକ ସଂଘ ଉଦଳା ବସ୍ ମାଲିକ ସଂଘ ସହିତ ଆଲୋଚନା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଛି। ଫଳରେ ଉଦଳାକୁ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ଯାଉନି କିସ ପାଇଁ ନା କ'ଣ ବନ୍ଦ କରିଛନ୍ତି ମୁଁ କହିପାରିବି। ଆମେ ନଅଟା ପରେ ଠିଆ ହେଇଛୁ, ଭାଇ ନୀଳଗିରି ଆଡ଼ୁ ଆସିକି ନଅଟା ପରେ ପଡ଼ିଛେ। ହଁ ଆମେ କିଛି ପାଉନି, ଯାଇଛେ ସୁବିଧା ହେଲାଣି ଏଇଟା ସେଇଟା ଶହେ ଶହେ କହିଲେ ହଉ ଚାଲ। ବହୁତ ପ୍ରୋବ୍ଲେମ୍ ହେଉଛି ଆଜି ଯିବା ପାଇଁ, ବସ୍ ହିଁ ସବୁ ଟୋଟାଲ୍ ବନ୍ଦ, ସେପଟୁ ଆସୁନାହିଁ କି ଏପଟୁ ଯାଉନାହିଁ। ଆମେ ଆସିକି ଘଣ୍ଟାଏ ଦୁଇ ଘଣ୍ଟା ହେଲାଣି ଅପେକ୍ଷା କଲୁଣୁ, ଯାଇପାରୁନୁ। ସାନ ଭାଇଟା ଗୋଟେ ଅଛି ସାଙ୍ଗରେ, ପୁଣି ମାଉସୀ ଅଛନ୍ତି, ଯିବା ପାଇଁ ବହୁତ ଅସୁବିଧା ହେଉଛି ସମସ୍ତେ। ସେଇ ଯେଉଁ ମା ବସ୍ଟି ଚାଲିଲା ଓ ମଟର ଆଗରୁ ବାରିପଦା ବସ୍ ଆଗରୁ ଯେଉଁ ଟାଇମ୍ ଦିଆଗଲା, ସେଥିରେ ବାରିପଦାବାଲା କହିଲେ ଆପଣ ଯଦି ତାଙ୍କ ଟାଇମ୍ ଚେଞ୍ଜ ନ କରିବେ ତାହେଲେ ଆମେ କୌଣସି ବସ୍ ଉଦଳାକୁ ଛାଡ଼ିବୁ ନାହିଁ କହି ଗତକାଲି ସେମାନେ କ'ଣ କଲେ ନା, ଉଦଳା ବସ୍ ଷ୍ଟେସନ୍ର ପାଞ୍ଚ ଖଣ୍ଡ ଗାଡ଼ି ହଠାତ୍ ସେମାନେ ଅଟକେଇଦେଲେ। ଅଟକେଇଦେଲା ପରେ ମଧ୍ୟ ଆମେ କୌଣସି ଷ୍ଟେପ୍ ନେଇନଥିଲୁ। ତାପରେ ଯେତେବେଳେ ସେମାନେ ଆଉ ଗାଡ଼ି ନ ପଠେଇ ସିଆଡ଼େ ସିଆଡ଼େ ଚଲେଇଲେ, ଆମେ ସନ୍ଧ୍ୟାଠାରୁ ତାଙ୍କର ଗାଡ଼ି ଅଟକେଇଲୁ।